ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣଙ୍କର ମୁଁ ଇନ୍ସୁରାନ୍ସ ବାଲା। ଫ୍ରେଣ୍ଡସ୍, ଆଜି ଗୋଟେ କଥା କହିବି। ଆପଣ ଯେକୌଣସି କାମ କରୁଛନ୍ତି, ଆପଣଙ୍କୁ ଏକା ଚାଲିବାକୁ ପଡ଼ିବ। ଯେତେବେଳେ ଆପଣ ଏ ଦୁନିଆକୁ ଆସିଥିଲେ, ସେତେବେଳେ ଆପଣ ଏକା ହିଁ ଆସିଥିଲେ। ଆପଣଙ୍କ ସାଙ୍ଗରେ କେହି ନଥିଲେ। ଯେତେବେଳେ ଏ ଦୁନିଆରୁ ଆପଣ ଚାଲିଯିବେ, ସେତେବେଳେ ଆପଣ ଏକା ହିଁ ଯିବେ। ଆପଣ ସାଙ୍ଗରେ ନା କିଛି ଆଣିଥିଲେ, ନା ସାଙ୍ଗରେ କିଛି ନେଇକିରି ଯିବେ। କେବଳ ଆପଣମାନଙ୍କୁ ଗଲାବେଳେ ଲୋକ ଆପଣ କହିବେ ଖରାପ କର୍ମ କରିଛନ୍ତି କି ଭଲ କର୍ମ କରିଛନ୍ତି। ଯଦି ଭଲ କର୍ମ କରିଥିବେ, ଲୋକଙ୍କ ହୃଦୟ ଭିତରେ ରହିବେ। ଯଦି ଖରାପ କର୍ମ କରିଥିବେ, ତଥାପି ବି ଆପଣ ହୃଦୟ ଭିତରେ ରହିବେ, କିନ୍ତୁ କମ୍ ଦିନ ପର୍ଯ୍ୟନ୍ତ ରହିବେ। ଫ୍ରେଣ୍ଡସ୍, ମୋର କହିବାର କଥା ହେଉଛି, ସମସ୍ତେ ଆମେ ଦୁନିଆକୁ ଆସିଛେ ତ ଭଲ କର୍ମ କରିବା ପାଇଁ, କିନ୍ତୁ ବେଳେବେଳେ ପରିସ୍ଥିତି ଆମକୁ ବାଧ୍ୟ କରିଦିଏ। କୌଣସି ନା କୌଣସି ଅଜଣାତରେ ହଉ, ଜଣାତରେ ହଉ, କିଛି ଭୁଲ କାମ ହେଇଯାଏ। ସେଥିପାଇଁ ଫ୍ରେଣ୍ଡସ୍, ଆମେ ଆମ କର୍ମକୁ ଭଲ କରୁଛେ କି ଖରାପ କରୁଛେ, ତାକୁ ଆମେ ଭାବିକିରି କରିବାକୁ ପଡ଼ିବ। ସେକେଣ୍ଡ କଥା, ଆମେ ଯାହା ବି କରୁଛେ, ଆମକୁ ସକ୍ସେସ୍ ହେବା ପାଇଁ ହେଲେ ଆମକୁ ଏକଲା ଚାଲିବାକୁ ପଡ଼ିବ। ଆଜିର ସମୟରେ ଆପଣ ଦେଖନ୍ତୁ, ଯେତେ ଲୋକ ସକ୍ସେସ୍ ହେଇଛନ୍ତି, ସେମାନେ ସକ୍ସେସ୍ ହେବା ପୂର୍ବରୁ ଏକଲା ଚାଲିଛନ୍ତି। ସକ୍ସେସ୍ ହେବା ପରେ ତାଙ୍କ ସହିତ ବହୁତ ଲୋକ ଯୋଡ଼ି ହେଇଛନ୍ତି। ଯେଉଁ ଲୋକମାନେ ଆପଣଙ୍କ ବିରୁଦ୍ଧରେ କହୁଥିବେ, ସେଇ ଲୋକମାନେ ପ୍ରଥମ ଆପଣଙ୍କର ଫ୍ୟାନ୍ରେ, ଆପଣଙ୍କ ଫ୍ୟାନ୍ କ୍ଲବ୍ରେ ବନିବେ। ସେଇମାନେ ଆପଣଙ୍କ ପାଇଁ ଫ୍ୟାନ୍ କ୍ଲବ୍ ତିଆରି କରିବେ। ବହୁ ଜିନିଷ ସେମାନେ ଆପଣଙ୍କୁ ଉତ୍ସାହିତ କରିବେ, ସେଇ ଲୋକମାନେ, ଯେଉଁ ଲୋକମାନେ ଆପଣଙ୍କୁ କମେଣ୍ଟ କରୁଥିବେ, ପରିହାସ କରୁଥିବେ। ଫ୍ରେଣ୍ଡସ୍, ଗୋଟିଏ କେବଳ ଇନ୍ଧନ ଆପଣଙ୍କ ପାଇଁ ହେବ କ'ଣ ନା, ଯେଉଁ ଲୋକମାନେ ପରିହାସ କରୁଛନ୍ତି, ସେଇ ଲୋକମାନଙ୍କର ପରିହାସକୁ ଆପଣ ଆପଣଙ୍କର ଗାଡ଼ିରେ ଇନ୍ଧନ ବୋଲି ଭାବିକିରି ଆପଣଙ୍କୁ ଏକଲା ଚାଲିବାକୁ ପଡ଼ିବ। ଯଦି ଆପଣ ଚାଲନ୍ତି, ଆପଣ ନିଶ୍ଚିତ ସକ୍ସେସ୍ ହେବେ। କାହିଁକି? ବହୁତ ଲୋକ ହେଇଛନ୍ତି, ଆପଣ କାହିଁକି ହେବେନି? ଆପଣଙ୍କ ଭିତରେ ସେଇ ଜିନିଷ ଅଛି। ଆପଣଙ୍କ ଭିତରେ ସେଇ ସକ୍ସେସ୍ର ରାଜ ଅଛି। ସେଇ ସକ୍ସେସ୍ର ବ୍ଲଡ଼ ଆପଣଙ୍କ ଦେହରେ ପ୍ରବାହିତ ହେଉଛି। ଆପଣ ନିଶ୍ଚିତ ସକ୍ସେସ୍ ହେବେ। ସେଥିପାଇଁ ଧୈର୍ଯ୍ୟ ଆଉ କ'ଣ ଦରକାର ନା ମନ। ମନ ଦୃଢ଼ କଲେ ଗଡ଼ିଆ ଗଙ୍ଗା। ଯଦି ଆପଣ ମନକୁ ଦୃଢ଼ କରିଦେବେ, ସେ ଗଡ଼ିଆଟି ମଧ୍ୟ ଆପଣଙ୍କ ପାଇଁ ଗଙ୍ଗା ହେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ମନକୁ ସବୁବେଳେ ସୁଦୃଢ଼ ରଖନ୍ତୁ। କୌଣସି କଥାରେ ଆପଣ ଭାଙ୍ଗି ଯାଆନ୍ତୁ ନାହିଁ। ଏକଲା ଚାଲିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ସମୟରେ ଆପଣଙ୍କୁ ଯେଉଁ ଲୋକମାନେ କମେଣ୍ଟସ୍ କରୁଛନ୍ତି, ଆପଣଙ୍କ ନିଜ ଗାଡ଼ିରେ ଆପଣ ତାକୁ ଇନ୍ଧନ ବୋଲି ଭାବିକି ଆପଣ ଆଗକୁ ଚାଲନ୍ତୁ। ଦେଖିବେ, ଦିନେ ନା ଦିନେ ସକ୍ସେସ୍ ହେବେ। ସକ୍ସେସ୍ ହେଲାବେଳେ ଯେଉଁ ଲୋକମାନେ କମେଣ୍ଟ କରିଛନ୍ତି, ସେଇମାନେ ପ୍ରଥମ ଫ୍ୟାନ୍ ହେବେ ଆପଣଙ୍କର। ଜୟ ଜଗନ୍ନାଥ। ଯଦି ଏ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଯଦି ମୋର ନେକ୍ସଟ ଭିଡ଼ିଓ ଦେଖିବାକୁ ଆପଣ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ନିଶ୍ଚିତ ବଜାଇବେ। ଜୟ ଜଗନ୍ନାଥ।